Jay Jagannath friends, welcome to Edu Sarada. ପିଲେ, ଗୋଟେ କୋଶ୍ଚିନ୍ ଅଛି। "ଶିଶୁ କ୍ଷୀର ପିଉନାହିଁ" ବାକ୍ୟଟିରେ କର୍ମକାରକ ପଦ ଚିହ୍ନେଇ ଦିଅ। ଅପସନ୍ ଏ ଶିଶୁ, ଅପସନ୍ ବି ପିଉ, ଅପସନ୍ ସି କ୍ଷୀର, ଅପସନ୍ ଡି ନାହିଁ। କେଉଁଟା ପିଲେ ରାଇଟ୍ ଆନ୍ସର୍ ହେବ? "ଶିଶୁ କ୍ଷୀର ପିଉନାହିଁ" ବାକ୍ୟଟିରେ କର୍ମକାରକ ପଦ କେଉଁଟା, ସେଇଟା ଟିକେ କୁହ ପିଲେ। କେଉଁଟା କର୍ମକାରକ ପଦ ପିଲେ? "ଶିଶୁ କ୍ଷୀର ପିଉନାହିଁ" ବାକ୍ୟଟିରେ କର୍ମକାରକ ପଦ କେଉଁଟା ପିଲେ? କେମିତି ଜାଣିବ କହିଲ ଟିକେ? କେଉଁଟା ରାଇଟ୍ ଆନ୍ସର୍ ହେବ? "ଶିଶୁ କ୍ଷୀର ପିଉନାହିଁ" ବାକ୍ୟଟିରେ କର୍ମକାରକ ପଦ କେଉଁଟା ହେବ? ଶିଶୁ ହେବ ନା ପିଉ ହେବ ନା କ୍ଷୀର ହେବ ନା ନାହିଁ ହେବ ପିଲେ? କେଉଁଟା ହେବ ପିଲେ? ପିଲେ, ଏଠି "ଶିଶୁ କ୍ଷୀର ପିଉନାହିଁ", ଏଠି କର୍ତ୍ତା କିଏ ପିଲେ? ଶିଶୁ, ହଁ ନା ନାହିଁ ପିଲେ? ଶିଶୁ ଗୋଟେ କ'ଣ? କର୍ତ୍ତା। କ୍ରିୟା କିଏ? ପିଉନାହିଁ। ବୁଝୁଛି ନା ନାହିଁ? ଏଇଟା ହେଉଛି କ୍ରିୟାପଦ ଗୋଟିଏ, ହଁ ନା ନାହିଁ? ଏଇ ଯେଉଁ ଯେତେବେଳେ କର୍ତ୍ତାର କୌଣସି ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ, ବୁଝିପାରିଲ ପିଲେ? କ୍ରିୟା ସମ୍ପାଦନ କରିବା ପାଇଁ କର୍ତ୍ତାର ଯେଉଁଟା ମୁଖ୍ୟ ଲକ୍ଷ୍ୟ, ତାକୁ ହିଁ ଆମେ କର୍ମ ବୋଲି କହିଥାଉ ପିଲେ। ତ ଏଠି ଯେଉଁ ପିଉ ନାହିଁ, ଏଇଟା ହେଲା କ'ଣ ନା ଆମର ଶିଶୁ ଯେଉଁଟା କର୍ତ୍ତା ଅଛି, କର୍ତ୍ତାର ମୁଖ୍ୟ ଲକ୍ଷ୍ୟ କ'ଣ? ସେ ଯେମିତି ପିଇବନି। କ'ଣଟା ପିଇବନି ନା କ୍ଷୀର ପିଇବନି, ହଁ ନା ନାଇଁ ପିଲେ? ଶିଶୁ ହେଲା କର୍ତ୍ତା, ତାର ମୁଖ୍ୟ ଲକ୍ଷ୍ୟ ହେଲା କ'ଣ? ପିଇବ ନାହିଁ। ତାର କ୍ରିୟାଟା ହେଲା କ'ଣ? ପିଇବ ନାହିଁ। କ'ଣ ପିଇବନି ନା ସେ କ୍ଷୀର ପିଇବନି। ବୁଝୁଛି ନା ନାଇଁ ପିଲେ? ତାହେଲେ କ୍ଷୀର ହେଇଗଲା ଗୋଟେ କ'ଣ? ତାର କର୍ମ। ବୁଝିପାରିଲ? ତେଣୁ କର୍ମକାରକ କିଏ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ଷୀର ହେବ ତମର ରାଇଟ୍ ଆନ୍ସର୍ ପିଲେ। ବୁଝିପାରିଲ? "ଶିଶୁ କ୍ଷୀର ପିଉନାହିଁ" ବାକ୍ୟଟିରେ କର୍ମକାରକ ପଦ କିଏ ହେବ ପିଲେ? ନା କ୍ଷୀର ହେବ ତମର କର୍ମକାରକ। ଯଦି କର୍ତ୍ତା କାରକ କହିଥାନ୍ତା, ତାହେଲେ କିଏ ହେଇଥାନ୍ତା? ଶିଶୁ। କାହିଁକିନା ଶିଶୁ ହେଲା କର୍ତ୍ତା। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାକୁ ଆମେ କର୍ତ୍ତା ବୋଲି କହିଥାଉ ବା କର୍ତ୍ତା କାରକ ବୋଲି କହିଥାଉ ପିଲେ। ବୁଝିପାରିଲ? କର୍ତ୍ତାର ଯେଉଁଟା ମାନେ କ'ଣ, ଯେଉଁଟା ପ୍ରଧାନ ଲକ୍ଷ୍ୟ, ବୁଝିପାରିଲ ପିଲେ? କର୍ତ୍ତାର କ୍ରିୟା ସମ୍ପାଦନ କରିବା ପାଇଁ ଯେଉଁଟା ପ୍ରଧାନ ଲକ୍ଷ୍ୟ, ତାକୁ ଆମେ କର୍ମ କହିଥାଉ। ତ ପ୍ରଧାନ ଲକ୍ଷ୍ୟ ଏଠି କ'ଣ? ସେ ପିଇବ ନାହିଁ। ହେଲା ପିଲେ? ଏଠି ତାର ପ୍ରଧାନ ଲକ୍ଷ୍ୟ ହେଲା ସେ ପିଇବ ନାହିଁ ପିଲେ। କ'ଣ ପିଇବନି ନା କ୍ଷୀର ପିଇବନି। ବୁଝିପାରିଲ ପିଲେ? ତେଣୁ କ୍ଷୀର ହେଇଗଲା ଏଠି କ'ଣ? କର୍ମକାରକ ପଦ। ବୁଝିପାରିଲ ପିଲେ? ଅପସନ୍ ସି ହେଲା ତମର ରାଇଟ୍ ଆନ୍ସର୍। ରହିଲି ପିଲେ, ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ଟିକେ ସେୟାର କର, ସବସ୍କ୍ରାଇବ୍ କର, ସମସ୍ତଙ୍କ ପାଖରେ ପହଞ୍ଚାଅ। ଜୟ ଜଗନ୍ନାଥ।